ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ବହୁତ ଜୋରରେ ଆସିଛି। ଆପଣ ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ ଷ୍ଟେପ୍ ନେଉଛନ୍ତି। ତାଙ୍କର ଷ୍ଟେପ୍ ନେବା ତ ସାରା ଭାରତବର୍ଷ ବି ଗୋଟେ ପଥ ପ୍ରଦର୍ଶନ କରେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କଥା କହୁଛନ୍ତି, ସେତେବେଳେ ଲୋକ ତାକୁ ଅତି ଭଲ ଭାବରେ ଗ୍ରହଣ କରୁଥିବାରୁ ଓଡ଼ିଶାର ଜନସାଧାରଣ ବହୁତ ସଚେତନ ଅଛନ୍ତି। ଗାଁ ଗହଳିରେ ମାସ୍କ ପିନ୍ଧୁଛନ୍ତି, ନହେଲେ ଟାୱେଲକୁ ମୁହଁରେ ଘୋଡ଼ାଉଛନ୍ତି, ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ତାକୁ ମଧ୍ୟ କରୁଛନ୍ତି। ସେଇଟା ଗୋଟେ ଭଲ କଥା। ଚାଷୀମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଏବଂ ନିବେଦନ କରିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ଆପଣ କୌଣସି କଥା ଉପରେ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯେଉଁ ପନିପରିବା ଫଳମୂଳ ଚାଷ କରିଛନ୍ତି ତାହା ଯେମିତି ଠିକ୍ରେ ବିକ୍ରି ବଟା ହେବ ସେଇଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। ତେଣୁ ଆପଣ ତରବର ହେଇ ତାକୁ କମ୍ ମୂଲ୍ୟରେ ବିକିଦେଇ ନଷ୍ଟ ନ କରି ବା ଆର୍ଥିକ କ୍ଷତି ନ ସହି ତାକୁ ଗୋଟେ ଏଭଳି ବାତାବରଣ ସୃଷ୍ଟି କରିବା ଯେଉଁଥିରେ କି ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଉ, ଖାଉଟି ମଧ୍ୟ ଠିକ୍ରେ ତା'ର ଜିନିଷ ପାଉ। ଏଇଟା ହେଉଛି ମୋର ନିବେଦନ। ଏଥିରେ ସମସ୍ତ ଜନସାଧାରଣ ମଧ୍ୟଙ୍କୁ ନିବେଦନ କରିବି, ସେମାନେ ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ଯେଭଳି ଭାବରେ କମ୍ ଦରରେ କିଣିବା ଏବଂ ତା'ର ଲାଭ ପାଇବ ନାହିଁ ସେଭଳି ଆମେ କରିବାନି। ବରଂ ଏହି ସମୟରେ ଆମେ ସମସ୍ତେ ଛିଡ଼ା ହେବା, ଚାଷୀ କୂଳକୁ ସାହସ ଦେବା, ସାହାଯ୍ୟ କରିବା, ସହଯୋଗ କରିବା, ତା'ର ମନୋବଳ ବଢ଼େଇବା, ଏବଂ ପରବର୍ତ୍ତୀ ସମୟରେ ଯେମିତି ଚାଷ କ୍ଷେତ୍ରରେ ସେ ମନୋନିବେଶ କରିବ, ଚାଷ କ୍ଷେତ୍ରରେ ତା'ର ଆଗ୍ରହ ଯେମିତି ସୁଦୃଢ଼ ହୋଇ ରହିଥିବ, ତାହେଲେ ଆପଣ ଆଗାମୀ ଦିନରେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଯିବ ନାହିଁ।